କାହିଁକି ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ନାହିଁ ଅଣହିନ୍ଦୁ? କନକ ନ୍ୟୁଜ୍ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ଯୁକ୍ତି ରଖିଛନ୍ତି ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ଗଜପତି ମହାରାଜ କହିଛନ୍ତି, ମଣିଷଙ୍କ ଭଳି ସମସ୍ତ ପଶୁପକ୍ଷୀଙ୍କର ମଧ୍ୟ ରହିଛି ଠାକୁରଙ୍କ ଉପରେ ଅଧିକାର। ସମସ୍ତଙ୍କୁ କ'ଣ ମନ୍ଦିରକୁ ଛାଡ଼ିବା ସମ୍ଭବ କି? ବିନା ଭେଦଭାବରେ ଦର୍ଶନ ଦେବା ପାଇଁ ଜଗନ୍ନାଥ ବଡ଼ଦାଣ୍ଡକୁ ଆସନ୍ତି। ଆହୁରି କହିଛନ୍ତି, ସବୁ ଧର୍ମର ସ୍ୱତନ୍ତ୍ର ପରମ୍ପରା ଏବଂ ବିଶେଷତ୍ୱ ରହିଛି, ଏହାକୁ ଆମେ ସମ୍ମାନ ଦେବା ଉଚିତ। ଖାଲି ଜାଣିବା ପାଇଁ ଚାହିଁଛି ଯେ ଚାହିଁବି ଯେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ବୋଲି ଆମେ କହୁଛୁ। ସେ ଯଦି ଜଗତର ନାଥ, ସେ କ'ଣ ହିନ୍ଦୁଙ୍କର ନାଥ? ସେ କାହିଁକି ଖ୍ରୀଷ୍ଟିଆନ ଏବଂ ମୁସଲମାନ ସମସ୍ତଙ୍କୁ କାହିଁ ଆଦରି ନେବେ ନାହିଁ? ବ୍ୟାପକ ଦୃଷ୍ଟିକୋଣରୁ ଦେଖିଲେ ସମସ୍ତଙ୍କର ନାଥ। ସେଥିପାଇଁ ତ ସେ ରଥଯାତ୍ରାରେ ବିଜେ କରନ୍ତି ବାହାରକୁ, ସେଥିପାଇଁ ତ ସେ ସ୍ନାନଯାତ୍ରାରେ ସେ ବିଜେ କରନ୍ତି ବାହାରକୁ। ଆମର ହିନ୍ଦୁ ପରମ୍ପରାରେ ଆପଣ ଏଇଟାକୁ ଦେଖିବାକୁ ପାଇବେ ନାହିଁ କୌଣସି ମନ୍ଦିରରେ। ମୂଳ ଦେବତା ଯିଏ ଆପଣଙ୍କର ପ୍ରିସାଇଡିଂ ଡେଇଟି ଯାହାକୁ ଆମେ କହିବା, ସେ କେବେ ହେଲେ ସିଂହାସନ ଛାଡ଼ନ୍ତି ନାହିଁ। ଇଏ ଆମର ସନାତନ ହିନ୍ଦୁ ଧର୍ମରେ ବା ବୈଦିକ ଧର୍ମରେ ନାହିଁ। ଇଏ ଏକମାତ୍ର ପୀଠ ଯେଉଁଠି ମୂଳ ଦେବତା ପୀଠ ଛାଡ଼ିକି ବାହାରକୁ ଆସନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମର ଶାସ୍ତ୍ରରେ ବି ସ୍କନ୍ଦ ପୁରାଣରେ ସ୍ପଷ୍ଟ କହିଛି, ସମସ୍ତଙ୍କୁ ବିନା କୌଣସି ଭେଦ ଭାବରେ ଦର୍ଶନ ଦେବା ପାଇଁ ସେ ନିଜେ ଆସନ୍ତି। ଯଦି ଆମେ କହିବା, ସେ ହିନ୍ଦୁମାନଙ୍କର କେବଳ ନୁହନ୍ତି, ମୁସଲମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର, ବୌଦ୍ଧ, ଜୈନ, ଶିଖ ସମସ୍ତଙ୍କର। ଦେଖନ୍ତୁ, ତାତ୍ତ୍ୱିକ ଦୃଷ୍ଟିକୋଣରୁ, ଦାର୍ଶନିକ ଦୃଷ୍ଟିକୋଣରୁ ଏତେ କୌଣସି ଦୁଇ ମତ ନୁହଁ ନାହିଁ। କାରଣ ସିଏ ହେଲେ ଜଗତର ନାଥ, ସିଏ ହେଲେ ପରମାତ୍ମା, ପରମେଶ୍ୱର, ପରମ ବ୍ରହ୍ମ। ଜଣେ ଖ୍ରୀଷ୍ଟିଆନ ସେ ଚର୍ଚ୍ଚରେ ପୂଜା କରୁଛି, ସେ ଯାଉଛି ସେହି ଗୋଟିଏ ପରମାତ୍ମାଙ୍କୁ। ଜଣେ ମୁସଲମାନ ସେ ତାର ମସଜିଦରେ ପୂଜା କରୁଛି, ସେ ଯାଉଛି ସେହି ଗୋଟିଏ ପରମାତ୍ମାଙ୍କୁ। ସେହି ପରମ ପିତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ଜଣେ ଅବତାର ନୁହନ୍ତି, ଇଏ ହେଉଛନ୍ତି ଅବତାରୀ, ଇଏ ସମସ୍ତଙ୍କର ଦେବତା। କିନ୍ତୁ ଯେତେବେଳେ ସେ ଠାକୁରଙ୍କୁ ଆମେ ଗୋଟେ ପଦ୍ଧତିରେ ନେଇ ଆସିବା, ଗୋଟିଏ ସମ୍ପ୍ରଦାୟର ଭାବଧାରା ବା ପୂଜା ପଦ୍ଧତିରେ ଆଣି ଖଞ୍ଜିଦେବା, ବିଭିନ୍ନ ପ୍ରକାର ସବୁ ନୀତି ନିୟମ ଆସେ ଭାରି, ଯେଉଁଟାକୁ ଆମକୁ ସମ୍ମାନ ଦେବାକୁ ହୁଏ, ଆଉ ଯେଉଁଟାକି ଶାସ୍ତ୍ର ଉପରେ ଆଧାରିତ। ତେଣୁ ଏଥିରେ ସନ୍ଦେହ ନାହିଁ ଯେ ସେ ହେଉଛନ୍ତି ଜଗତର ନାଥ। ସେଥିପାଇଁ ସେ ବାହାରକୁ ବିଜେ କରନ୍ତି ସମସ୍ତଙ୍କ ପାଇଁ। ଆଉ ଏଠି ସମସ୍ତେ ମାନେ କେବଳ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ନୁହନ୍ତି, ପ୍ରତ୍ୟେକ ପ୍ରାଣୀ, ସେ କୁକୁର ହୁଅନ୍ତୁ କି ଗାଈ ହୁଅନ୍ତୁ କି ପକ୍ଷୀ ହୁଅନ୍ତୁ, ତାଙ୍କର ବି ସମାନ ଅଧିକାର ଅଛି। ଆପଣ କାହିଁକି ମାନବ ସମାଜ ଭିତରେ ତାଙ୍କୁ ସୀମିତ ରଖୁଛନ୍ତି? ଠାକୁରଙ୍କର, ମହାପ୍ରଭୁଙ୍କର ଉପରେ ଅଧିକାର ସମଗ୍ର ପ୍ରାଣୀର ଅଛି, ଆଉ କେବଳ ଏ ପୃଥିବୀର ନୁହଁ, ସମଗ୍ର ବିଶ୍ୱରେ ଯେତିକି ପ୍ରାଣୀ ଅଛନ୍ତି ସମସ୍ତଙ୍କର ଅଧିକାର ଅଛି। କ'ଣ ସମସ୍ତଙ୍କୁ ଆପଣ ମନ୍ଦିର ଭିତରକୁ ଛାଡ଼ିଦେବେ? ଆପଣଙ୍କ ଯେମିତି ଅଧିକାର ଅଛି ଗୋଟେ ଦାଣ୍ଡର କୁକୁରର, ସେମିତି ଅଧିକାର ଅଛି ମହାପ୍ରଭୁଙ୍କ ଉପରେ, କିନ୍ତୁ ତାକୁ କ'ଣ ଆପଣ ମନ୍ଦିର ଭିତରକୁ ଛାଡ଼ିଦେବେ? ତେଣୁ ସେଥିପାଇଁ ଆପଣଙ୍କର ସନାତନ ଧର୍ମର ପରମ୍ପରାକୁ ଛାଡ଼ି ଦେଇ ମହାପ୍ରଭୁ ନିଜେ ଦାଣ୍ଡକୁ ଆସୁଛନ୍ତି, ସମଗ୍ର ବିଶ୍ୱ ତାଙ୍କର ଦର୍ଶନ।